ଆଜି ଆମେମାନେ ବନ୍ଧ ପଦ୍ମାସନ ବିଷୟରେ ଆଲୋଚନା କରି ଦେଖିବା। ଏହି ବନ୍ଧ ପଦ୍ମାସନ ଆମର ଏହି ଶରୀର ପାଇଁ କ'ଣ ଉପକାର କରିଥାଏ ନା ଅପକାର କରିଥାଏ, ସେ ବିଷୟରେ ଆଲୋଚନା କରି ଦେଖିବା। ଚାଲନ୍ତୁ। ଏହି ଆସନ ଉଦର ବକ୍ଷସ୍ଥଳ, ହାତ ଓ ଗୋଡ଼ ଉପରେ ବିଶେଷ ପ୍ରଭାବ ପକାଇଥାଏ। ତା ସହିତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ମଧ୍ୟ ସୁଦୃଢ଼ ଓ ଶକ୍ତିଶାଳୀ କରିଥାଏ। ଦୁର୍ବଳ ବ୍ୟକ୍ତିଙ୍କୁ ଶକ୍ତିଶାଳୀ ଓ ରୋଗୀକୁ ରୋଗମୁକ୍ତ କରିଥାଏ। ଏହାର ଅଭ୍ୟାସ ଦ୍ୱାରା ହାତ, ଗୋଡ଼, ଗ୍ରୀବା, ସ୍କନ୍ଧ ଓ ପୃଷ୍ଠଦେଶରେ ଥିବା ପୀଡ଼ା ଉପଶମ ହୋଇଥାଏ। ଉପନିଷଦରେ କୁହାଯାଇଛି, ସଂସ୍କୃତରେ, ବନ୍ଧ ପଦ୍ମାସନ ଯୋଗୀ ନମସ୍କୃତ୍ୟ ଗୁରୁଂ ଶିବଂ ନାସାଗ୍ର ଦୃଷ୍ଟିରେକାକୀ ପ୍ରାଣାୟାମଂ ସମଭ୍ୟାସେତ୍। ବନ୍ଧ ପଦ୍ମାସନସ୍ଥ ଯୋଗୀ କଲ୍ୟାଣକାରୀ ଗୁରୁ ପରମପିତା ପରମେଶ୍ୱରଙ୍କ ଧ୍ୟାନ କଲାବେଳେ ନାସିକାଗ୍ର ଭାଗରେ ଦୃଷ୍ଟି ରଖି ପ୍ରାଣାୟାମ ଅଭ୍ୟାସ କରିବା ଆବଶ୍ୟକ। ବିଧି: ପ୍ରଥମେ ପଦ୍ମାସନରେ ବସିଯାଅ। ତାପରେ ହସ୍ତ ଦ୍ୱୟକୁ ପୃଷ୍ଠଦେଶକୁ ନେଇ ବାମ ହାତରେ ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳି ଓ ଡାହାଣ ହାତରେ ବାମ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଧାରଣ କର। ଇତି ଓମ୍।